ସେମାନେ ଭିଡ଼ ଭିତରେ ମୁହଁ ତିଆରି କରିଛନ୍ତି ନିଜ ପାଇଁ ନିଆରା ପରିଚୟ। ତାଙ୍କ ପ୍ରତିଭା ସମାଜକୁ କରେ ପ୍ରଭାବିତ। ଆମର ପ୍ରତିଟି ସକାଳ ସେଇମାନଙ୍କ ସହ ଯାହା ଆପଣଙ୍କୁ ପ୍ରେରଣା ଦେବ। ଆଜିର ଅତିଥି ସୋମବାରରୁ ଗୁରୁବାର ସକାଳ 8:30। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।